କାଲି ଭର୍ଚୁଆଲ ରାଲିରେ ପାଖାପାଖି କୋଟିଏ ଲୋକଙ୍କୁ ଯୋଡ଼ିବା ପାଇଁ ଏବେ ଯୋଜନା ହେଇଛି। ସେ ଲୋକମାନଙ୍କୁ ସମସ୍ତେ ଯିଏ ଯାହା ଘରେ ବସିକି ସେ ରାଲିରେ ଯୋଗଦାନ କରିବେ। ଯେଉଁ ଦୁଇ ତିନିଟି ପ୍ଲାଟଫର୍ମକୁ ଆମେ ଗୋଟେ କମ୍ବିନେସନରେ ଗୋଟିଏ ପ୍ଲାଟଫର୍ମକୁ ଆଣିବା ପାଇଁ ଉଦ୍ୟମ ଚାଲିଛି, ସେ ହେଉଛି ୱେବେକ୍ସର ପ୍ଲାଟଫର୍ମ, ସେ ହେଉଛି ୟୁଟ୍ୟୁବର ପ୍ଲାଟଫର୍ମ, ସେ ହେଉଛି ଫେସବୁକ୍ ଏବଂ ଟ୍ୱିଟରର ପ୍ଲାଟଫର୍ମ। ତିନି ଚାରୋଟି ପ୍ଲାଟଫର୍ମକୁ ଏକାଠି କରିକି ଗୋଟିଏ ଲୋକଙ୍କୁ ସେ କାର୍ଯ୍ୟକ୍ରମ ସହିତ ଯୋଡ଼ିବା ପାଇଁ ପୁରାପୁରି ଭାବରେ ଉଦ୍ୟମ ଚାଲିଛି ଏବଂ ସେଥିରେ ଆମେ ପ୍ରାୟତଃ ସଫଳ ବି ଅଛୁ। ମୁଁ ଭାବୁଛି କାଲି ଗୋଟେ ବିରାଟ ସଂଖ୍ୟାର ଭର୍ଚୁଆଲ ରାଲିକୁ କେନ୍ଦ୍ରର ସ୍ୱରାଷ୍ଟ୍ର ବିଭାଗର ମନ୍ତ୍ରୀ ଶ୍ରୀ ଅମିତ ଶାହ ଜୀ ତାକୁ ଉଦ୍ବୋଧନ ଦେବେ। ଦେଖନ୍ତୁ, ଆତ୍ମନିର୍ଭର ଭାରତର ଯେଉଁ ବିଷୟ, ଭାରତବର୍ଷକୁ ନିଜ ଗୋଡ଼ରେ ଠିଆ କରାଇବା ପାଇଁ, ଭାରତବର୍ଷର ଅର୍ଥନୀତିକୁ ନିଜ ଗୋଡ଼ରେ ଠିଆ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା, ସେ ଯୋଜନା ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱ ରହିବ। ଏବଂ ସେ ଦୃଷ୍ଟିକୋଣରୁ ଓଡ଼ିଶା କଣ୍ଟେକ୍ସଟରେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଅର୍ଥନୀତିର ବିକାଶ ପାଇଁ, ଓଡ଼ିଶାର ସାଧାରଣ ଲୋକଙ୍କ ବିକାଶ ପାଇଁ ଯାହା ଯାହା ପଦକ୍ଷେପ ନେଇଛନ୍ତି ଆଜି ପର୍ଯ୍ୟନ୍ତ ମୋଦି ସରକାର, ସେ ବାବଦରେ ନିଶ୍ଚିତ ଭାବରେ ଚର୍ଚ୍ଚା କରିବ ବୋଲି ଆଶା କରାଯାଏ। ଟାଇମିଂ କେତେବେଳେ କହୁଛନ୍ତି? ଠିକ୍ 4ଟାରେ ଆରମ୍ଭ ହେବ ସେ ସଭା ଏବଂ 5ଟାରେ ସରିବ। ନାଇଁ, ଏ କାର୍ଯ୍ୟକ୍ରମ କେବଳ ଓଡ଼ିଶା ପାଇଁ ଏବଂ ସେ ଯେଉଁ ଭର୍ଚୁଆଲ ରାଲି ହେବ କେବଳ ଓଡ଼ିଶା ପ୍ରଦେଶ ପାଇଁ, ଓଡ଼ିଶା ପ୍ରଦେଶର ଲୋକମାନେ ସେଥିରେ ଯୋଗ ପୁରା ସମସ୍ତ ବୁଥ ସ୍ତରରେ ଥିବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର ଶୁଭେଚ୍ଛୁ ଏବଂ ସାଧାରଣ ବର୍ଗରେ ସେଠି ଯେଉଁ ପ୍ରତିଷ୍ଠିତ ଲୋକମାନେ ସମସ୍ତଙ୍କୁ ଅନୁରୋଧ କରାହେଇଛି, ସମସ୍ତଙ୍କୁ ସେଥିରେ ଯୋଡ଼ିବା ପାଇଁ ବ୍ୟବସ୍ଥା କରାହେଉଛି। ପୁରାପୁରି 37,000 ବୁଥରେ ଏ କଥାକୁ ସମସ୍ତଙ୍କୁ ଯୋଡ଼ିବା ପାଇଁ ଏ ଭର୍ଚୁଆଲ ରାଲି ସାଙ୍ଗରେ ଉଦ୍ୟମରତ ଆମେ ଅଛୁ ଏବଂ ଆମେ ଅନେକ ଅନେକ କାଂଶରେ ସଫଳ ବି ହେଇସାରିଛୁ। ଆଉ ଯେଉଁ 24-25 ଘଣ୍ଟା 30 ଘଣ୍ଟା ସମୟ ଅଛି, ସେ ସମୟ ଭିତରେ ବି ଭାରତୀୟ ଜନତା ପାର୍ଟି ଯେଉଁ ଲକ୍ଷ୍ୟ ରଖିଛି କୋଟିଏରୁ ଉର୍ଦ୍ଧ୍ୱ ଲୋକଙ୍କୁ ଯୋଡ଼ିବା ପାଇଁ ସେ କଥା କରିବ।